ଯେ କାହାକୁ ଲୀଳା ଲଗାଇଦିଏ ତାହା କାହାକୁ ବା ଜଣା ନାହିଁ। ତେବେ ଏବେ ଫେରିବା ଆମେ ଉତ୍ତର, ଯାହା ଆମର ପ୍ରଶ୍ନ ରହିଥିଲା ତାର ଉତ୍ତର ଦେଖିବା ଏବଂ ଆମ ଭାଗ୍ୟଶାଳୀ ବିଜେତା କିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଆନାଉନ୍ସମେଣ୍ଟ କରିବା। 19 ନମ୍ବର ପ୍ରଶ୍ନ ଯାହା ରହିଥିଲା ମାଆ ସୁଭଦ୍ରାଙ୍କ ରଙ୍ଗ କ'ଣ, ଯାହା ଆମର ପ୍ରଶ୍ନ ରହିଥିଲା ମାଆ ସୁଭଦ୍ରାଙ୍କ ରଙ୍ଗ କ'ଣ ଏବଂ ତାର ସଠିକ୍ ଉତ୍ତର ହେଉଛି ହଳଦିଆ। ଅପସନ୍ ନମ୍ବର ବି ହେଉଛି ହଳଦିଆ, ଯାହା ହେଉଛି ସଠିକ୍ ଉତ୍ତର। ଏବଂ ସଠିକ୍ ଉତ୍ତର ଦେଇଥିବା ବିଜେତା ହେଉଛନ୍ତି ସସ୍ମିତା ସାହୁ ଭଦ୍ରକରୁ। ତେବେ ପୁଣି ଥରେ କହି ରଖୁଛୁ, ବିଜେତାଙ୍କ ନାଁ ସସ୍ମିତା ସାହୁ ଭଦ୍ରକ।